ବର୍ଷା ଦିନେ ଉତ୍କଟ ଜଳ ସମସ୍ୟା, ଖତ ଖାଉଛି ପାନୀୟ ଜଳ ପ୍ରକଳ୍ପ, ଅଭିଯୋଗ ଶୁଣୁନି ଜିଲ୍ଲା ପ୍ରଶାସନ, ଆନ୍ଦୋଳନ ଚେତାବନୀ ଦେଲେ ଗ୍ରାମବାସୀ। ଗାଁ ଦାଣ୍ଡରେ ଲାଗିଛି ଟ୍ୟାପ, ହେଲେ ପାଣି ଆସୁନି। ପିଇବା ପାଣି ମୁନ୍ଦେ ପାଇଁ 2 କିଲୋମିଟର ଯିବାକୁ ପଡ଼ୁଛି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବେରଣା ଗାଁର ଦୃଶ୍ୟ। ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ 10 ବର୍ଷ ତଳେ ବସୁଧା ଓ ସ୍ୱଜଳଧାରା ଯୋଜନାରେ ଆରମ୍ଭ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ, ହେଲେ ଏଯାଏଁ ତାହା କାର୍ଯ୍ୟକାରୀ ହୋଇନାହିଁ। ପାଣି ଷ୍ଟାଣ୍ଡଗୁଡ଼ିକ ଭାଙ୍ଗିଯିବାକୁ ବସିଥିବା ବେଳେ ପମ୍ପ ହାଉସ୍ ପାଲଟିଛି ଭୂତକୋଠି, ତେଣୁ ବର୍ଷା ଦିନେ କୂଅର ଦୂଷିତ ଓ ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଆମର 6ଟି ୱାର୍ଡରୁ ଗୋଟିଏ ୱାର୍ଡ ବି ସମ୍ପୂର୍ଣ୍ଣ ଭାବରେ ପାଣି ପାଇପାରୁନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ 10 ବର୍ଷ ପୂର୍ବରୁ ସରକାର ଏଠାଇ ଏତେ ଟଙ୍କା ଖର୍ଚ୍ଚ କରିଥିଲେ, ତାହାର ମୂଲ୍ୟ କେହି ପାଉନାହାନ୍ତି। ତେଣୁ ଆମେମାନେ ଭାରି ଦୁଃଖିତ। ଯାହା ଖରାଦିନେ ଯେତିକି କଷ୍ଟ ଅନୁଭବ କରୁଥିଲୁ, ବର୍ତ୍ତମାନ ବର୍ଷା ହେତୁ ଗୋଳି ପାଣି, ବର୍ତ୍ତମାନ ଡେଙ୍ଗୁ ରୋଗ ମାନେ ମଶା ଡାଉଁଶ ଦିନ, ଏପଟେ କରୋନାର ପ୍ରଭାବ, ଆଉ ମାନେ ସାଧାରଣ ଯେଉଁ ଜ୍ୱର କାଶ କଫ ଏଇ ଜିନିଷ ଗୁଡ଼ାକ ବର୍ତ୍ତମାନ ମାଡ଼ି ଚାଲିଛି। ଆମେ ବାଧ୍ୟ ହୋଇ କୂଅ ପୋଖରୀରୁ ପାଣି ଖାଉଛୁ। ଆମ ଦୁଆରେ ଟ୍ୟାପ୍ ହେଇଛି ସତ, ସେଠୁ ପାଣି ଆସୁନି ଜମା। କେତେ ଦିନ ହେଲା ଆସୁନି? ହେଲାଣି 7-8 ବର୍ଷ ହେଲା ଟ୍ୟାପ୍ ବସିଲାଣି, ପାଣି ଆସୁନି। ତାପରେ ଆମେ ନଳକୂଅକୁ ଯାଉଛୁ, ନଳକୂଅ ଚତୁର୍ମାସରେ ଏଠି କେଞ୍ଚୁଅ ପଡ଼ୁଛି, ବର୍ଷା ଦିନେ ବ୍ଲିଚିଂ ପାଉଡର ପଡ଼ୁଛି, ଲୁହା ଗନ୍ଧ ହେଉଛି, କୂଅରୁ ପାଣି ଖାଉଛୁ। ବର୍ଷା ଦିନେ ସେଥିରେ ତ ପୋକ ଭାସୁଛନ୍ତି ନା, ଆଶା ପକାଉଛି ବ୍ଲିଚିଂ ପାଉଡର। ତାପରେ 4-5 ଦିନ ପରେ ଆମେ ସେ ପାଣି ଦିନକ ଆଣିକି 8 ଦିନ ରଖିବୁ ଘରେ ଷ୍ଟକ୍ କରିକି। ଅଭିଯୋଗ ଅଛି, ଏଇଟା ସତ କଥା, କାରଣ ପ୍ରକଳ୍ପଟି ଆରମ୍ଭ କରାଯାଇଛି କିନ୍ତୁ ପାଣିର ସୁବିଧା କିଛି ନାହିଁ। ଲୋକମାନେ ବାହାରକୁ ଟ୍ୟୁବୱେଲ୍ କି କୂଅରୁ ପାଣି ଆଣୁଛନ୍ତି, ଯାହାଦ୍ୱାରା କି ଝାଡ଼ା ବାନ୍ତି ଜ୍ୱର ହେଉଛି, ବିଭିନ୍ନ ପ୍ରକାର ରୋଗର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଏହାର ମରାମତି କାମ ଟିକେ ଶୀଘ୍ର କରାଯାଉ। ପାଣି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ଜଳ ଯୋଗାଣ ଯନ୍ତ୍ରୀଙ୍କ ନିକଟରେ ବହୁବାର ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ କୌଣସି ସୁଫଳ ମିଳିନି। ସେପଟେ ପମ୍ପ ଚାଳକ ନଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବେଗୁନିଆ ବ୍ଲକ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ। ଆପଣଙ୍କର ଗୋବିନ୍ଦପୁର କଥା କହିଲେ, ମୁଁ ଯାହା ଖବର ନେଲି ସେଠି ତାଙ୍କର ଯେଉଁ ଅପରେଟର ବର୍ତ୍ତମାନ ନାହାନ୍ତି, କେହି ସରପଞ୍ଚ ସାଙ୍ଗରେ କଥା ହେଇଛି, ସେ କହିଛନ୍ତି ତୁରନ୍ତ ଆମେ ରିଜୋଲ୍ୟୁସନ୍ କରିକି ନୂଆ ଗୋଟେ ଅପରେଟର ତାଙ୍କୁ ଯୋଗାଡ଼ କରିକି ଜବ୍ କରିକି ସେମାନେ ସେଠି ଚଳିବା ବ୍ୟବସ୍ଥା କରିବେ। ଆମର ସେଠି ବାକି ସିଷ୍ଟମ୍ ଠିକ୍ ଅଛି। ଯଦି ବର୍ଷା ଦିନେ ଏଭଳି ସମସ୍ୟା, ତେବେ ଖରାଦିନେ ପାଣି ପାଇଁ କିଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ ଲୋକେ ତାହା ସ୍ପଷ୍ଟ ଅନୁମେୟ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।